ଆଉ ନାହାନ୍ତି ମାହାଙ୍ଗାର ଗୌରବ ବାଗ୍ମୀ ପୁରୁଷ, ଆର ପାରିରେ ଶରତକର। 81 ବର୍ଷ ବୟସରେ ବିଧାନସଭାର ପୂର୍ବତନ ବାଚସ୍ପତି, ବିଧାୟକ ତଥା ସାଂସଦଙ୍କ ପରଲୋକ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଅପରାହ୍ନ ପ୍ରାୟ 3:20 ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 1948 ସେପ୍ଟେମ୍ବର 5 କଟକ ଜିଲ୍ଲାର ଚାଇପାଳର ଅଡ଼ ମହେଶପୁର ଗାଁରେ ଜନ୍ମଗ୍ରହଣ। ରାଜନୈତିକ ବିଜ୍ଞାନରେ ସ୍ନାତକୋତ୍ତର ସହ ସଫଳ କ୍ୟାରିୟର। ସେ ବିଜେଡି, ଉତ୍କଳ କଂଗ୍ରେସ, ଜନତା ଦଳରେ କର୍ମକର୍ତ୍ତା ଭାବରେ କାମ କରିଥିଲେ। ବିଧାନସଭାକୁ 3 ଲୋକସଭାକୁ 1 ମନୋନୀତ ମଧ୍ୟ ହୋଇଥିଲେ। 1971-73, 1990-93, 2000-2004 ବିଧାନସଭା ଏବଂ 1977 କଟକ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। 1971 ବିଜୁ ପଟ୍ଟନାୟକଙ୍କ ଟିମ୍ରେ ମିଳିଥିଲା ଶିକ୍ଷାମନ୍ତ୍ରୀ ପଦ। 3 ମାହାଙ୍ଗାର ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ପୁରା ମାହାଙ୍ଗା ଏବେ ସ୍ତବ୍ଧ। ସେ ରାଜନୀତି ସହ ସାହିତ୍ୟ ଓ ସ୍ତମ୍ଭକାର ଥିଲେ। 1964 ସେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଶେଷ ପରେ ରାଜନୀତିରେ ପାଦ ଥାପିଥିଲେ। ଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସହ 2000-2004 ଯାଏଁ ଓଡ଼ିଶାର ବାଚସ୍ପତି ସେ ରହିଥିଲେ। କେବଳ ରାଜନୀତି ନୁହେଁ, 4 କବିତା ପୁସ୍ତକର ରଚନା ମଧ୍ୟ କରିଥିଲେ ଶରତକର। ସେପଟେ ଶରତକରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ରାଜନୀତି ଓ ସାହିତ୍ୟ କ୍ଷେତ୍ରରେ ଏହା ଏକ ଅପୂରଣୀୟ କ୍ଷତି ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଭୁବନେଶ୍ୱରରୁ ସୁଶାନ୍ତ ସାହୁ, ରୋଶନ ରଥ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।